ଜୟ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆକାମବଡ଼ି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହୃଦୟର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଯେଉଁ ଥମ୍ବନେଲ୍ରେ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଲେଖିଛି ଯେ ପିଲାର ପାଠ ଅଛି ତ ଚାକିରି ଥୁଆ ଏବଂ ଭଲ ବଡ଼ି ଅଛି ତ ବେପାର ଥୁଆ। ଟିକେ ଏଇ କଥାକୁ ଧ୍ୟାନ ଦେବେ। ପାଠ ପଢ଼ିଦେଲେ କିମ୍ବା ଭଲ ବଡ଼ି ତିଆରି କରିଦେଲେ ସଫଳତା ମିଳିଯାଏ ନାହିଁ। ଏହା ପଛରେ କ'ଣ ଥାଏ ଜାଣିଛନ୍ତି? ସଠିକ୍ ପ୍ରୟାସ ଆଉ ସଠିକ୍ ମାର୍କେଟିଂ। ଦେଖନ୍ତୁ, ଆପଣ ନିଜେ ଭାବନ୍ତୁ, ଜଣେ ପିଲା ଯଦି ରାତି ଦିନ ଏକ କରି ବହୁତ ଭଲ ପାଠ ପଢ଼ୁଛି, ତା ପାଖରେ ଅଗାଧ ଜ୍ଞାନ ଅଛି, କିନ୍ତୁ ଯଦି ସେ କୌଣସି ପ୍ରବେଶିକା ପରୀକ୍ଷା ବା ସର୍ବଭାରତୀୟ ସେବା ପରୀକ୍ଷା ନ ଦିଏ, ତେବେ ସେ କ'ଣ ଆଇଏଏସ୍ ବା ଆଇପିଏସ୍ ବା ଆଇଏଫ୍ଏସ୍ ଅଫିସର ହେଇପାରିବ କି? କାରଣ ଘରେ ବସି ରହିଲେ କେହି ତା'ର ପ୍ରତିଭାକୁ ଚିହ୍ନିବେ ନାହିଁ କି ତାକୁ ଚାକିରି ମିଳିବ ନାହିଁ। ନିଜ ଜ୍ଞାନକୁ ପ୍ରମାଣିତ କରିବା ପାଇଁ ପରୀକ୍ଷା ହଲ୍କୁ ତାକୁ ଯିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। ଶିକ୍ଷା ସେତେବେଳେ ସଫଳ ହୁଏ ଯେତେବେଳେ ତାହା ଗୋଟେ ସଠିକ୍ ମଞ୍ଚରେ ଉପସ୍ଥାପିତ ହେଇଥାଏ। ସେମିତି ଆପଣ ଯେତେ ଭଲ ବି ବଡ଼ି ତିଆରି କରନ୍ତୁ, ଯଦି ମାର୍କେଟରେ ଆପଣ ପୁଶ୍ ନ କରିବେ, ବିଭିନ୍ନ ସପିଂ ମଲ୍, ଗ୍ରୋସରୀ ଦୋକାନ, ପରିବା ଦୋକାନ, ହୋଟେଲ, ଢାବା, ଯଦି ଆପଣ ପୁଶ୍ ନ କରିବେ, ତେବେ ବ୍ୟବସାୟୀ ଲୋକଙ୍କୁ ନ ଭେଟିବେ, ତେବେ ଆପଣଙ୍କର ବଡ଼ି ବିକ୍ରି କେମିତି ହେବ? ସେମାନେ ଆପଣଙ୍କୁ ଚିହ୍ନିବେ କେମିତି? ଥରେ ତ ଆପଣଙ୍କୁ ସେଠି ଯାଇକିରି ଭେଟିବାକୁ ପଡ଼ିବ ତାଙ୍କୁ। ଯଦି ଆପଣଙ୍କର ଭଲ ବଡ଼ି ଅଛି, ତେବେ ସେମାନେ ଥରେ ଟେଷ୍ଟ କଲା ପରେ ତାପରେ ସେମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ତେବେ ବ୍ୟବସାୟର ପ୍ରଥମ ଏବଂ ସବୁଠାରୁ ବଡ଼ ନିୟମ ହେଉଛି ମାର୍କେଟିଂ। ଉତ୍ପାଦନ, ଆପଣଙ୍କର ପ୍ରଡ଼କ୍ଟଟା ଯେତେ ଭଲ ହେଉନା କାହିଁକି, ସଠିକ୍ ପ୍ରଚାର ଓ ପ୍ରସାର ଯଦି ନଥିବ, ତେବେ ସବୁ ପରିଶ୍ରମ ବୃଥା। ଦେଖନ୍ତୁ, ଆପଣ ବଡ଼ ବଡ଼ ଫିଲ୍ମ ଷ୍ଟାରମାନଙ୍କୁ ନେଇ ଯେଉଁ କମ୍ପାନୀମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି, କାହିଁ କରୁଛନ୍ତି? ସେମାନଙ୍କର ପ୍ରଚାର ପ୍ରସାର ପାଇଁ। ସେମାନଙ୍କ ଦ୍ୱାରା ହିଁ ଆମେ ଆକର୍ଷିତ ହୋଇ ସେ ଜିନିଷଟି, ପ୍ରଡ଼କ୍ଟଟିକୁ କିଣୁଛୁ। ତେଣୁ ପାଠପଢ଼ା କ୍ଷେତ୍ରରେ କେବଳ ଜ୍ଞାନ ନୁହେଁ, ପରୀକ୍ଷା ଦେଇ ନିଜକୁ ପ୍ରମାଣିତ କରିବା ଯେମିତି ଜରୁରୀ, ସେମିତି ବ୍ୟବସାୟ କ୍ଷେତ୍ରରେ କେବଳ ସାମଗ୍ରୀ ନୁହେଁ, ସଠିକ୍ ମାର୍କେଟିଂ କରି ଗ୍ରାହକଙ୍କ ପାଖରେ ପହଞ୍ଚିବା ଜରୁରୀ। ଠିକ୍ ଅଛି, ଉଦ୍ୟମ ଓ ସଠିକ୍ ମାର୍କେଟିଂ ହିଁ ଜୀବନରେ ଏବଂ ବ୍ୟବସାୟରେ ସଫଳତା ଆଣିଦିଏ। ମାନେ ଯଦି ଗୋଟେ ପିଲା ପାଠ ପଢ଼ୁଛି, ତାର ଯଦି ଉଦ୍ୟମ, କଠୋର ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଯଦି ତାର ଠିକ୍ ରହିଲା, ତେବେ ସେ ନିଶ୍ଚୟ ଗୋଟେ ବଡ଼ ଅଫିସର ହେବ ବା ଭଲ ମଣିଷଟିଏ ହେବ। ଲୋକଙ୍କ ପାଇଁ ସେ ଭବିଷ୍ୟତରେ ଗୋଟେ ଭଲ ସର୍ଭିସ୍ କରି ଲୋକଙ୍କର ସେବାରେ ଲାଗିପାରିବ। ସେମିତି ମାର୍କେଟିଂରେ କ'ଣ ହେଉଛି ନା, ବ୍ୟବସାୟରେ ସଫଳତା କ'ଣ ହେବ ନା, ଆପଣଙ୍କର ଯଦି ସେଇଭଳି ଉଦ୍ୟମ, ସଫଳତା ଆମର କେମିତି, ଆପଣଙ୍କର କେମିତି ମିଳିବ ନା, ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ, ବୁଝିଲେ କି, ଏକାଗ୍ରଚିତା ମନରେ ଆପଣ ଯଦି ଏଗୁଡ଼ିକ ସବୁ କରିବେ, ତାହେଲେ ଆପଣ ନିଶ୍ଚୟ ଜଣେ ଭଲ ବ୍ୟବସାୟୀ ହେଇପାରିବେ। ଯଦି ବି ବଡ଼ି ବ୍ୟବସାୟ ଉପରେ ଅଧିକ କିଛି ବି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ଏଇ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ। ମେସିନ୍, ଯେକୌଣସି ମେସିନ୍ ଆରମ୍ଭ କରିବା ପୂର୍ବରୁ ଆପଣ ଟିକେ ବୁଝି ବିଚାରି କିଣିବେ। କାରଣ ଆଜି ଗୋଟେ ମେସିନ୍ କିଣିବେ, ଆଉ 10 ମାସ 11 ମାସ ପରେ ପୁଣି ଆଉ ଗୋଟେ ମେସିନ୍ କିଣିବେ, ସେମିତି କରନ୍ତୁନି। ବୁଦ୍ଧି ବିଚାରିକିରି ଆପଣ ମେସିନ୍ କିଣିବେ ଏକାଥରେ, ଯେମିତି ଲାଇଫ୍ ଟାଇମ୍ ଆପଣ ସେଟେଲ୍ ହେଇପାରିବେ। ଠିକ୍ ଅଛି, ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଲେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।